ବହୁତ ଭାବିଲି ଓ ନିଜେ ନିଜକୁ ବୁଝାଇଲି ବହୁତ ଭାବିଲି ଓ ନିଜେ ନିଜକୁ ବୁଝାଇଲେ ବାସ୍ ବହୁତ ହୋଇଗଲା କିଏ ଜଣେ ଆସିବ କନ୍ଦେଇ ଦେଇଯିବ ସେ ସମୟ ଗଲା ଏବେ ତ ଲୁହକୁ ପିଇ ଲୁହରେ ପହଁରିବା ଶିଖିଗଲା ଏ ପିଲା ଶୁଣି ରଖ ଜୀବନରେ ଯଦି କେବେ ଆଖିରୁ ଲୁହ ବାହାରି ଆସେ ନା ନିଜେ ପୋଛିବ ଜୀବନରେ ଯଦି କେବେ ଆଖିରୁ ଲୁହ ବାହାରି ଆସେ ନା ନିଜେ ପୋଛିବ ଯଦି ଲୋକ ପୋଛି ଦେବେ ନା ଲୁହରୁ ବି ସଉଦା କରିବେ ମୁଁ ଏକତରଫା ଭଲ ପାଇବାକୁ କେବେ ଅଧା ଲେଖା କାହାଣୀ ଭାବି ନାହିଁ ମୁଁ ଏକତରଫା ଭଲ ପାଇବାକୁ କେବେ ଅଧା ଲେଖା କାହାଣୀ ଭାବି ନାହିଁ ସେ ମୋ ପାଖରେ ନାହିଁ ଦୂରରେ ଅଛି ବୋଲି କେବେ ଭାବି ନାହିଁ ଲୋକ ଏ ପ୍ରକାର ବାହାନା ବନେଇ ନିଅନ୍ତି ଛାଡ଼ିକି ଯିବାର ଲୋକ ଏ ପ୍ରକାର ବାହାନା ବନେଇ ନିଅନ୍ତି ଛାଡ଼ିକି ଯିବାର ଘର କଥା ପଡ଼ିଛି ବୁଝୁନ କାହିଁକି।